ବଜ୍ରାଘାତରେ ଏକାବେଳକେ ଚାଲିଗଲା ତିନି ଜୀବନ। ଗ୍ରାମରେ ଶୋକର ଛାୟା। ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଆସିଲା ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ଗାଁ ନିକଟସ୍ଥ ବାଉଁଶିଆଁଗୁଡ଼ା ଗାଁରେ। ସୂଚନା ମୁତାବକ ସବୁବେଳ ପରି ସନ୍ଧ୍ୟା ସମୟରେ ଗାଁର 3 ଜଣ ସାଙ୍ଗ ପୋଖରୀକୁ ଶୌଚ ହେବାକୁ ଯାଉଥିଲେ। ସେହି ସମୟରେ ହଠାତ୍ ପ୍ରବଳ ବର୍ଷା ସହ ବଜ୍ରପାତ ହେଲା। ବଜ୍ରପାତରେ 3 ଜଣ ଗୁରୁତର ହେବା ପରେ ସମସ୍ତଙ୍କୁ ଗ୍ରାମବାସୀମାନେ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକମାନେ ହେଲେ ଲଳିତ ବିନ୍ଧାଣୀ, ମତିରାମ ବିନ୍ଧାଣୀ, କଦମ ହରିଜନ। ସମସ୍ତଙ୍କ ବୟସ ପ୍ରାୟ 16ରୁ 18 ବର୍ଷ ମଧ୍ୟରେ ହେବ ବୋଲି ସୂଚନା ମିଳିଛି। 3 ଜଣଙ୍କ ମୃତ୍ୟୁକୁ ନେଇ ନିଜ ପରିବାର ଲୋକ ଗଭୀର ଦୁଃଖ ପ୍ରକାଶ କରିଥିବା ବେଳେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।